ଓଡ଼ିଶାକୁ ମାଡ଼ି ଆସୁଛି ବନ୍ୟା। ଅଗଷ୍ଟ 7 ଯାଏଁ ପ୍ରବଳ ବର୍ଷିବ। 2 ଅର୍ଥାତ୍ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି ପିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ, ଜାଣିବା କ'ଣ ରହିଛି ଲଘୁଚାପ ବା ଘୂର୍ଣ୍ଣିବଳୟର ସମ୍ପୂର୍ଣ୍ଣ ସ୍ଥିତି। ତେବେ ଜାଣିବା ପାଇଁ ଫ୍ରେଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋର୍ପନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 4 ତାରିଖ ବେଳକୁ ଅଧିକ ଘନୀଭୂତ ହେବ, ଫଳରେ ଅଗଷ୍ଟ 7 ଯାଏଁ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶା ଅପେକ୍ଷା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ଆହୁରି ସ୍ପଷ୍ଟ କରିଛି ଯେ ଘୂର୍ଣ୍ଣିବଳୟ ଯୋଗୁଁ ଗୁରୁବାର ଦକ୍ଷିଣ ଉତ୍ତର ଉପକୂଳ ଓ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବ, ଗୋଟିଏ 2 ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 2 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। କୋରାପୁଟ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଅଗଷ୍ଟ 3 ଦକ୍ଷିଣ ଓ ଉପକୂଳ ଓଡ଼ିଶା, 4 ତାରିଖରେ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ 18 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 3 ଓ 4 ତାରିଖରେ ଉପକୂଳ ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗର ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହି 2 ଦିନରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ ହେଉଛି ଯେ ଅଗଷ୍ଟ 7 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଟ୍ରପ୍ ଓ ତା ଭିତରେ ଥିବା ଲୋ ପ୍ରେସର କେନ୍ଦ୍ରୀୟ ଭାରତ ଯଥା ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ରହିଛି, ଗୁରୁବାର ମଧ୍ୟ ସେଠାରେ ରହିବ। ଅଗଷ୍ଟ 2 ବେଳକୁ ଏହା ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 3 କିମ୍ବା 4 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପରେ ଏକ ଲଘୁଚାପ ସୃଷ୍ଟି ହେବ। 5 ତାରିଖରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅନୁମାନ କରାଯାଉଛି ଯେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ସ୍ୱଳ୍ପ ବର୍ଷା ହେବ, ଗୋଟିଏ 2 ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। 3 ତାରିଖଠାରୁ ବର୍ଷାର ପ୍ରକୋପ ବଢ଼ିବ। ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଓ ସଂଲଗ୍ନ ଅଞ୍ଚଳରେ 3, 4 ଓ 7 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ 2, 4 ଓ 7 ତାରିଖ ଦିନ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଗୋଟିଏ ପଟେ ଫ୍ରେଣ୍ଡ ବହୁତ ମାତ୍ରାରେ ବର୍ଷା ହୋଇଥିବାରୁ କିଛି ଜିଲ୍ଲାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି, ଏବଂ ସେହିପରି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନ ହୋଇଥିବା କାରଣରୁ, ମାନେ ଯେତିକି ଯଥେଷ୍ଟ ବର୍ଷା ଦରକାର ସେତିକି ବର୍ଷା ନ ହୋଇଥିବା କାରଣରୁ, 5ଟି ଜାଗାରେ ନ ହୋଇଥିବା କାରଣରୁ ମରୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡ ଏଇଟା ତ ପ୍ରାକୃତିକ ଜିନିଷ, ଏଇଟାକୁ କେହି ଅଟକାଇ ପାରିବନି ବା ଏଇଟାକୁ କେହି କରିପାରିବେ। ତେବେ ଆଶା କରିବା ଫ୍ରେଣ୍ଡ ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ହେଉ, ତା'ଠୁ ଅଧିକ ନ ହେଉ, ଯେମିତିକି ଜନଜୀବନ କ୍ଷତି ମଧ୍ୟ ନ ହେଉ। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଏବଂ ଇଣ୍ଟର୍ ଇନଫର୍ମେଟିକ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିକ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।